ତମେ ସବୁ କଣ କହୁଛ? ଚାଲ କଣ କହୁଛି ବୁଝିପାରୁ ନା ତ କେମିତି କିରି ବୁଝେଇଲି ବୁଝିବ କିଲୋ ଏ ସଙ୍ଗତି? ତୁମେ ଯାହା କହୁଛ ମୁଁ ଶୁଣୁଛି ସତ, କିନ୍ତୁ କିଛି ବି ବୁଝିପାରୁନି। ତୁମେ ଯାହା କହିବା କଥା କହିସାରିଛ ସାକ୍ଷୀ। ଦେଖ ସାକ୍ଷୀ, ଏ ଫୁଲ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ଚାଲ ସାଙ୍ଗେ ଏ ଉଦ୍ୟାନକୁ କିଛି ସମୟ ଭ୍ରମଣ କରି ନିଜ ରାଜ୍ୟକୁ ଫେରିଯିବା। ଲିବାନ ସାଙ୍ଗେ ଚାଲ ଫୁଲ।